ଦିଲ୍ଲୀରୁ ୟୁପିଏସ୍ସି ପ୍ରିପାରେସନ୍ ଛାଡ଼ି ଇନ୍ଦୋରରେ ଆସି ଷ୍ଟାର୍ଟ କଲେ ଚା ବିଜନେସ୍, ସେ ବି ଜଣେ ସାଙ୍ଗ ସହ ମିଶିକି। ଆଉ ଆଜି 100 କୋଟି ଟଙ୍କାର ମାଲିକ। ତ ମୁଁ ଆଜି ଅନୁଭବଙ୍କ ବିଷୟରେ କହିବା ପାଇଁ ଯାଉଛି। ସୁପରଷ୍ଟାର ଅନୁଭବ ନୁହେଁ, ଅନୁଭବ ଦୁବେ। ତ ନମସ୍କାର, ମୁଁ ଅଭିଷେକ ମଣ୍ଡଲ, ଏ ଡିଜିଟାଲ ବିଜନେସ୍ ଗ୍ରୋଥ୍ କନସଲଟାଣ୍ଟ। ତ ଅନୁଭବ ଦୁବେ ଯିଏ ହେଉଛନ୍ତି ଚାଏ ସୁଟ୍ଟା ବାର୍ର ମାଲିକ, ଗୋଟେ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟପ୍ରଦେଶରେ। ପାଖରେ ସେତିକି ପଇସା ନଥିଲା କି ଡେଲି ଅଲଗା ଅଲଗା ସ୍କୁଲ ଡ୍ରେସ୍ ଲଗେଇକି ଯିବେ। ଫ୍ୟାମିଲି ଥିଲା ମଧ୍ୟବିତ୍ତ ପରିବାର। ପାଖରେ ସେତିକି ପଇସା ନଥିବାରୁ ଯେଉଁ ସ୍କୁଲ ଡ୍ରେସ୍ ଆଜି ପିନ୍ଧିକି ଯାଉଥିଲେ, କାଲି ପାଇଁ ପୁଣି ଆଜି ତାକୁ ସଫା କରିଦେଉଥିଲେ ମା, ଆଉ କାଲି ପୁଣି ସେଇ ସେମ୍ ଡ୍ରେସ୍କୁ ପିନ୍ଧିକି ଅନୁଭବ ଦୁବେ ଯାଉଥିଲେ ସ୍କୁଲ। ଏମିତି ଦିନ କଟିଗଲା କ୍ଲାସ୍ 8 ଯାଏଁ। ଆଉ କ୍ଲାସ୍ 8 ପରେ ଅନୁଭବ ଦୁବେ ଚାଲି ଆସିଲେ ଇନ୍ଦୋର। ମଧ୍ୟପ୍ରଦେଶର ସେଇ ଛୋଟ ଗାଁରେ ଜନ୍ମ ହୋଇଥିବା ପିଲା ଆଜି ପାଠ ପଢ଼ିବା ପାଇଁ ପଳେଇ ଆସିଲା ଇନ୍ଦୋର। ଇନ୍ଦୋରରେ ଆସି ପାଠ ପଢ଼ୁ ପଢ଼ୁ ବହୁତ ସାଙ୍ଗସାଥି ହେଇଗଲା। ସେତେବେଳେ ସିଏ ମୋବାଇଲ ଫୋନ୍ରେ ବହୁତ ଇଣ୍ଟରେଷ୍ଟ ରଖୁଥିଲେ। ତ ସିଏ କ'ଣ କଲେ ନା, ତାଙ୍କ ସାଙ୍ଗମାନଙ୍କ ପାଖରୁ 100 200 ଟଙ୍କା ଏମିତି ଉଧାର ନେଇ ଇନ୍ଦୋରର ସେଇ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ମାର୍କେଟରୁ ଫୋନ୍ କିଣୁଥିଲେ। ସେଇ ଫୋନ୍କୁ କ'ଣ କରୁଥିଲେ, ସେ ନିଜେ ୟୁଜ୍ କରୁଥିଲେ କିଛି ଦିନ, ଆଉ ପୁଣି ସାଙ୍ଗମାନଙ୍କୁ ବି ୟୁଜ୍ କରିବା ପାଇଁ ଦେଉଥିଲେ, ଯାହା ପାଖରୁ ସେ ଉଧାର ଆଣିକି ସେଇ ଫୋନ୍ କିଣୁଥିଲେ। ପୁଣି କିଛି ଦିନ ପରେ ସେ ଇନ୍ଦୋରର ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ତାକୁ କିଛି ଅଧିକା ପଇସା ପ୍ରଫିଟ୍ କରି ବିକି ଦେଉଥିଲେ। ତ ଏମିତି ଚାଲିଥିଲା ତାଙ୍କ ଦିନ। ଯେତେବେଳେ ସିଏ ତାଙ୍କ ପାଠପଢ଼ା ସାରି ସିଏ କୋଚିଂ ନେଲେ, ପୁଣି ସିଏ କୋଚିଂରେ ବିଫଳ ହେଇ ଆସିଲେ ଦିଲ୍ଲୀ ୟୁପିଏସ୍ସି କୋଚିଂ ନେବା ପାଇଁ। ଆଇଏଏସ୍ ହେବାର ସ୍ୱପ୍ନ ଥିଲା, ସେଇ ଲାଲିବତୀ ଗାଡ଼ିରେ ଚଢ଼ିବାର ସ୍ୱପ୍ନ ଥିଲା। କିନ୍ତୁ ଦେଖନ୍ତୁ, ମଣିଷ ଏ ଜୀବନ କେତେବେଳେ କେଉଁଠିକୁ ନେଇଯାଏ ସେ ଭଗବାନଙ୍କୁ ହିଁ ଜଣା। ତ ଦିଲ୍ଲୀରେ ୟୁପିଏସ୍ସି ପ୍ରିପାରେସନ୍ ନେଉଥିବା ସମୟରେ ତାଙ୍କର ଜଣେ ହାଇସ୍କୁଲ ଫ୍ରେଣ୍ଡ ଆନନ୍ଦଙ୍କର ଫୋନ୍ ଆସିଲା ଇନ୍ଦୋରରୁ କି ଏବେ ମୋ ଭେଣେଇଙ୍କ ବିଜନେସ୍ ଯେଉଁ ମୁଁ କରୁଥିଲି, ସେ ବିଜନେସ୍ ଠିକ୍ରେ ଆଉ ଚାଲୁନି। ତ ଆମେ କ'ଣ ପାଇଁ ସେ ହାଇସ୍କୁଲରେ ଯେଉଁ ବିଜନେସ୍ ପ୍ଲାନ୍ ଡିସ୍କସ୍ କରୁଥାଉ, ସେଇ ବିଜନେସ୍କୁ ଏକ୍ଜିକ୍ୟୁଟ୍ କଲେ ହୁଅନ୍ତାନି? ଏ ଅନୁଭବ ଦୁବେଙ୍କର ମନରେ କ'ଣ ଆସିଲା କେଜାଣି, ସେ ଜିନିଷଟାକୁ ସିରିୟସ୍ ନେଇକି ୟୁପିଏସ୍ସି ପ୍ରିପାରେସନ୍ ଛାଡ଼ି ସେଇଦିନ ହିଁ ପଳେଇ ଆସିଲେ ଇନ୍ଦୋର। ଦିଲ୍ଲୀରୁ ଇନ୍ଦୋରକୁ ପଳେଇ ଆସିଲେ ସିନା, କିନ୍ତୁ କ'ଣ କରିବେ କ'ଣ ନାହିଁ କିଛି ମୁଣ୍ଡରେ ସେମିତି ପଶୁନଥିଲା। ମୁଣ୍ଡକୁ ସଡ଼ନ୍ ଆସିଲା କି ଦୁନିଆରେ ପାଣି ମଣିଷ ପ୍ରବଳ ପିଏ, ଆଉ ସେକେଣ୍ଡରେ ଦେଖିବା ପାଇଁ ଗଲେ ମଦ ଆଉ ଚା। ତ ଅଧିକ ସବୁଠାରୁ ପିଉଥିବା ପାନୀୟ ଜିନିଷ ହେଉଛି ପାଣି, ଆଉ ତାପରେ ମଦ ଆଉ ଚା। ପାଖରେ ତ ସେତିକି ପଇସା ନଥିଲା କି ମଦର ବିଜନେସ୍ ଷ୍ଟାର୍ଟ କରିବେ, କିନ୍ତୁ ତାଙ୍କ ମନକୁ ସେତିକି ପ୍ଲାନିଂ ପଳେଇ ଆସିଲା ଆଉ ସାଙ୍ଗ ଆନନ୍ଦ ସହ ସେତିକି ଡିସ୍କସ୍ କଲେ କି ଗୋଟେ ଚା ବିଜନେସ୍ଟେ ଷ୍ଟାର୍ଟ କରିବେ। ପାଖରେ ତ ପଇସା ନଥିଲା କି ଘରେ ବି ଜାଣିନଥିଲେ କି ପୁଅ ୟୁପିଏସ୍ସି ପ୍ରିପାରେସନ୍ ଛାଡ଼ି ଇନ୍ଦୋରରେ ଆସି ଚା ବିଜନେସ୍ କରୁଛି। କିଛି ଦିନ ଏମିତି ଗଡ଼ିଲା, ପ୍ଲାନିଂ ଚାଲିଲା। ସେତିକି ବେଳେ ଆନନ୍ଦଙ୍କର ଯେଉଁ ଭେଣେଇ ସହ ବିଜନେସ୍ କରୁଥିଲେ, ସେଇଥିରୁ 3 ଲକ୍ଷ ଟଙ୍କା ପାଖାପାଖି ପଇସା ସେ ନେଇ ଆସିଲେ, ଆଉ ଏମିତି 50,000 ଟଙ୍କା ସାଙ୍ଗମାନଙ୍କ ପାଖରୁ ଧାର ନେଇକି ସେ 3.5 ଲକ୍ଷ ଟଙ୍କା କରିଦେଲେ ପାଖରେ। କେବଳ ପ୍ଲାନିଂ କଲେ ତ କିଛି ହୁଏନି, ତାକୁ ଏକ୍ଜିକ୍ୟୁଟ୍ ବି କରିବା ପାଇଁ ପଡ଼େ। ତ ଏକ୍ଜିକ୍ୟୁଟ୍ କରିବା ପାଇଁ ଯେତେବେଳେ ମାର୍କେଟକୁ ଆସିଲେ, ତାଙ୍କ ପଇସା ବହୁତ ଜଲ୍ଦି ଜଲ୍ଦି ସରିବା ପାଇଁ ଲାଗିଲା। ସେମାନେ ଗୋଟେ ଛୋଟ ସପ୍ଟିଏ ନେଲେ ପ୍ରଥମେ। ସେ ସପ୍ଟି ଗୋଟେ ଗାର୍ଲସ ହଷ୍ଟେଲ ପାଖରେ ଥିଲା। ସେମାନେ ଆଗରୁ ସବୁକିଛି ମାର୍କେଟିଂର ପ୍ରିପାରେସନ୍ ବି କରିସାରିଥିଲେ, କିନ୍ତୁ ମାର୍କେଟିଂ କରିବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ତ ଏବେ ଦୋକାନ ସିନା ଖୋଲା ହେଇଗଲା, ଡେ ୱାନ୍ କେମିତି ଚାଲିବ ଲୋକମାନଙ୍କୁ? ସେ ଫାଷ୍ଟ ସେମାନେ ପ୍ଲାନ୍ କରିଥିଲେ କି ତାଙ୍କ ସପ୍ର ପ୍ରଥମ ଦିନରେ ସେମାନେ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ଚା ପିଏଇବେ। କିନ୍ତୁ ଲୋକଙ୍କୁ ଡାକି ଡାକି ଆଣୁଥିଲେ ଦୋକାନ ସାମ୍ନାରେ କି ଆସ ଭାଇ ଆମ ଦୋକାନରେ ଚା ପିଅ, ଆମେ ଫ୍ରି ଅଫ୍ କଷ୍ଟରେ ପିଆଉଛୁ। କିନ୍ତୁ ଲୋକ ସେଥିରେ ବି ନାରାଜ ହେଉଥିଲେ, କାହିଁକି ନା ଗୋଟେ ଏଇ 18-20 ବର୍ଷର ପିଲା କ'ଣ ନାଇଁ କ'ଣ ମିଶାଇ ପିଆଉଥିବ ବୋଲି ଲୋକମାନେ ସେଥିରେ ବି ନାରାଜ ଥିଲେ। ତ ଏମିତି କିଛି ଚାଲିଥିଲା, ତାଙ୍କ ପାଖରେ ମାର୍କେଟିଂ ପାଇଁ ବି ପଇସା ନଥିଲା। ତ ପ୍ରଥମ ଦିନ ତାଙ୍କର କିଛି ଏମିତି ଗଲା, ମୁଣ୍ଡରେ କ'ଣ ବୁଦ୍ଧି ଆସିଲା କେଜାଣି, ସେମାନେ କହିଲେ ଆମ ପାଖ ଏଇ ଇନ୍ଦୋରରେ ତ ଆମର ବହୁତ ସାଙ୍ଗ ଅଛନ୍ତି, ଆମେ ଏଇଠି ହାଇସ୍କୁଲ କଟେଇଥିଲୁ, କ'ଣ ପାଇଁ ଏମିତି କରିବାନି କି ସବୁ ସାଙ୍ଗଙ୍କୁ ଫୋନ୍ କରିକି ଡାକିଦେଲେ କି ଆସ ଭାଇ, ତୁମମାନଙ୍କୁ ମୁଁ ମୋ ଦୋକାନରେ ଫ୍ରି ଅଫ୍ କଷ୍ଟରେ ଚା ନାସ୍ତା ଟିଫିନ୍ କରେଇବି, ଆଉ ପାଖରେ ଗାର୍ଲସ ହଷ୍ଟେଲ ବି ଅଛି। ତ ଦିନେ ଏମିତି ହେଲା, ସାଙ୍ଗମାନେ ସମସ୍ତେ ପଳେଇ ଆସିଲେ, ଦୋକାନରେ ପ୍ରବଳ ଭିଡ଼ ଲାଗିଲା। ଲୋକମାନେ କ'ଣ ଭାବିଲେ କେଜାଣି କି ଗୋଟେ 2 ଦିନରେ ଦୋକାନ ଖୋଲିଛି ଆଉ କ'ଣ ବିକୁଛି, ଏତେ ଭିଡ଼ ହେଇଯାଉଛି। ତ ଦିନେ 2 ଦିନ ପରେ ପ୍ରବଳ ଭିଡ଼ ହେଲା ସେ ଦୋକାନରେ। ସେମିତି କିଛି ବିଜନେସ୍ ଆଗେଇ ଚାଲିଲା। ତ ଏମିତି ହଉ ହଉ ବହୁତ ଲୋକମାନେ ତାଙ୍କୁ ରିକ୍ୱେଷ୍ଟ ବି କଲେ କି ମୋ ପିଲା ବି ବେକାର ହେଇକି ବସିଛି, ତ କ'ଣ ପାଇଁ ନା ଆକୁ ବି କିଛି ଆପଣଙ୍କ ଦୋକାନରେ କାମ ଦେଇଦିଅନ୍ତୁ। ଅନୁଭବଙ୍କ ମୁଣ୍ଡରେ ସେତେବେଳେ ଆସିଲା ଫ୍ରାଞ୍ଚାଇଜ୍ ମଡ଼େଲ୍। ଯେତେବେଳେ ଆନନ୍ଦ କହିଥିଲେ ତାଙ୍କ ସାଙ୍ଗ କି ଆମେ ଅଲଗା କେଉଁ କମ୍ପାନୀର ଫ୍ରାଞ୍ଚାଇଜ୍ ନେଇକି ଗୋଟେ ସପ୍ ଓପେନ୍ କରିବା, ସେତେବେଳେ ଅନୁଭବ ଦୁବେ କହିଥିଲେ ଦିନେ ଟାଇମ୍ ଆସିବ ଆମ ଫ୍ରାଞ୍ଚାଇଜ୍ ଇଣ୍ଡିଆରେ ବିକିବ, ଇଣ୍ଡିଆ କ'ଣ ଆଉଟ୍ ଅଫ୍ ଇଣ୍ଡିଆରେ ବି ଚାଲିବ। ତ ଏବେ ସମୟ ଥିଲା ଫ୍ରାଞ୍ଚାଇଜ୍ ମଡ଼େଲ୍କୁ ଆଣିବା ପାଇଁ। ସେ ଲୋକମାନଙ୍କୁ କହିଲେ ଠିକ୍ ଅଛି ତୁମ ପିଲାକୁ ପଠାଅ, ଆଉ ତାକୁ ସେଇ ସହରରେ ଅଲଗା ଗୋଟେ ସପ୍ ଓପେନ୍ କରିକି ଦେଲେ। ତ ଏମିତି ଇନ୍ଦୋରରେ 2-3ଟା ଚାଏ ସୁଟ୍ଟା ବାର୍ ଖୋଲି ଯାଇଥାଏ। 2016 ମସିହା କଥା, ଜିଓ ଆସିଥାଏ ମାର୍କେଟକୁ ଆଉ ଫେସବୁକ୍ ଲଞ୍ଚ କରିଥାଏ ଲାଇଭ୍। ଦିନେ ଏମିତି ଗୋଟେ ନୂଆ ବ୍ରାଞ୍ଚ ତାଙ୍କର ଖୋଲୁ ଖୋଲୁ ସେ ଖୁସିରେ ଫେସବୁକ୍ରେ ଲାଇଭ୍ ଆସିଯାଇଥିଲେ। ସେତେ ସୁଦ୍ଧା ତାଙ୍କ ଘରେ କେହି ଜାଣିନଥିଲେ କି ପୁଅ UPSC preparation ଛାଡ଼ି ଆସି ଏଠି ଚା ଦୋକାନ ଖୋଲିଛି। ଦିନେ ତାଙ୍କ ଶକୁନି ମାମୁଁ ସେ ଫେସବୁକ୍ର ଲାଇଭ୍କୁ ଦେଖିଦେଲେ ଆଉ ବାପାଙ୍କୁ ଯାଇ କହିଦେଲେ। ବାପା ସେଇ କଥା ଶୁଣୁ ଶୁଣୁ ସଡ଼ନ୍ ରାତିରେ ଗାଡ଼ି ଧରି ପଳେଇ ଆସିଛନ୍ତି ଇନ୍ଦୋର। ତ ଯେତେବେଳେ ଆସିକି ସେ ପ୍ରଥମେ ଦେଖିଲେ, ଏପଟେ ଅନୁଭବ ଦୁବେ ବି ଭୟଭୀତ ହେଇଯାଇଥାନ୍ତି ଆଉ ସାଙ୍ଗରେ ତାଙ୍କ ସାଙ୍ଗମାନଙ୍କୁ ଲାଇନ୍ କରିକି ବୁକେ ଧରିକି ଛିଡ଼ା ହେଇଯାଇଥାନ୍ତି। ତ ବାପା ଯେତେବେଳେ ଆସିକି ଦେଖିଲେ ଦୋକାନରେ ପ୍ରବଳ ଭିଡ଼, ଠିକ୍ଠାକ୍ ଚାଲିଛି, ଆଉ 2-3ଟା ସପ୍ ବି ଭିଜିଟ୍ କଲେ ଇନ୍ଦୋରରେ, ପୁଣି ଫେରିଗଲେ ଘରକୁ। କିଛି ଦିନ ଗଲା, ଯେତେବେଳେ ନ୍ୟୁଜ୍ ପେପର୍ ମିଡ଼ିଆ ଅନୁଭବ ଦୁବେଙ୍କୁ କଭର୍ କଲା, ସବୁପଟେ ଚାଏ ସୁଟ୍ଟା ବାର୍, ଚାଏ ସୁଟ୍ଟା ବାର୍ର ନାଁ ଚାଲିଲା। ବାପା ବି ଗୋଟେ ପୁଅ ନାଁରେ ପରିଚୟ ପାଇଗଲେ, ତେଣୁ ସେ ବି ଖୁସି ଥିଲେ। ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ, ସେଇ ମିନି ମୁମ୍ବାଇ ଇନ୍ଦୋରରୁ ମୁମ୍ବାଇ ପହଞ୍ଚିବାକୁ ତାଙ୍କୁ ମାତ୍ର 6 ମାସ ଲାଗିଥିଲା। 6 ମାସ ଭିତରେ ତାଙ୍କର 4 ନମ୍ବର ଫ୍ରାଞ୍ଚାଇଜ୍ ମୁମ୍ବାଇରେ ଷ୍ଟାର୍ଟ ହେଇଥିଲା। ଫ୍ରାଞ୍ଚାଇଜ୍ର ମୂଲ୍ୟ ପ୍ରପର୍ଲି ତ ମୁଁ ଜାଣିନି, କିନ୍ତୁ ଯେତିକି ଆମେ ଗୁଗୁଲରୁ ରିସର୍ଚ୍ଚ କରିଛୁ କି ଚାଏ ସୁଟ୍ଟା ବାର୍ 16 ଲାଖ ରୁପିଜ୍ର ଫ୍ରାଞ୍ଚାଇଜ୍ ଚାର୍ଜ ନିଏ। ତ ଆପଣମାନେ ବି ଯଦି ଚାଏ ସୁଟ୍ଟା ବାର୍ର ଫ୍ରାଞ୍ଚାଇଜ୍ ନେଇକି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ସହରରେ, ଆପଣ ବି ତାଙ୍କ ଅଫିସିଆଲ୍ ସାଇଟ୍ରେ ତାଙ୍କୁ କଣ୍ଟାକ୍ଟ କରି ଷ୍ଟାର୍ଟ କରିପାରିବେ। କଥା ହେଲା ଏଠି ଏଇଆ କି ଜଣେ UPSC aspirant UPSC preparation ଛାଡ଼ି ଦେଇକି ଆସିକି ଦିଲ୍ଲୀରୁ ଇନ୍ଦୋର ଆସିକି ନିଜେ ଗୋଟେ ଛୋଟ ବିଜନେସ୍ କଲେ। କଥାରେ ଅଛି ନା, ଧନ୍ଦା ଛୋଟା ୟା ବଡ଼ା ନେଇ ହୋତା, ଧନ୍ଦା ଧନ୍ଦା ହୋତା ହେ। ତ ଗୋଟେ ଚା ବିଜନେସ୍କୁ ଏତେ ବଢ଼େଇକି ଆଜି 16 ଲାକ୍ସ ରୁପିଜ୍ର ଫ୍ରାଞ୍ଚାଇଜ୍ ମାର୍କେଟରେ ସେଲ୍ କରୁଛନ୍ତି, ଆଉ ତାଙ୍କ ବିଜନେସ୍ର ଭ୍ୟାଲୁ ମୋର୍ ଦେନ୍ 100 କରୋଡ଼ ରୁପିଜ୍। କେବଳ ଇଣ୍ଡିଆରେ ନୁହେଁ, ଆଜି ସେ ଦୁବାଇ, କାନାଡ଼ା ଭଳି ସହରରେ ମଧ୍ୟ ତାଙ୍କ ଫ୍ରାଞ୍ଚାଇଜ୍ ଓପେନ୍ ହେଲାଣି। ତ ଏଇଠୁ ଗୋଟେ ଜିନିଷ ଶିଖିବା ପାଇଁ ମିଳେ କି ଯଦି ବି ଆପଣ କିଛି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ଲାନିଂ କରିକି ରହିଯାଆନ୍ତୁନି, ତାକୁ ଏକ୍ଜିକ୍ୟୁଟ୍ କରନ୍ତୁ। ଫାଷ୍ଟରେ ଛୋଟ ଆକାରରେ ଏକ୍ଜିକ୍ୟୁଟ୍ କରନ୍ତୁ, ତାପରେ ତାକୁ ବଡ଼ ରୂପକୁ ପରିଚୟ ଦିଅନ୍ତୁ। କ'ଣ ପାଇଁ ନା ଯେତେବେଳେ ବି ଏଇ ଅନୁଭବ ଦୁବେ ଚାଏ ସୁଟ୍ଟା ବାର୍ ଷ୍ଟାର୍ଟ କରିଥିଲେ, ନିଜେ କାମ କରୁଥିଲେ, ଇଣ୍ଟେରିୟର୍ କାମ କରି ଗୋଟେ ସପ୍ରେ ଏତେ ପଇସା ଖର୍ଚ୍ଚ ହୋଇଯାଇଥିଲା କି ସାମ୍ନାରେ ହୁଡ଼ିଂ ଲଗାଇବା ପାଇଁ ବି ତାଙ୍କ ପାଖରେ ପଇସା ନଥିଲା। ସେଇ ବଚାକୁଚା ପ୍ଲାଏକୁ ନିଜ ହାତରେ ଚାଏ ସୁଟ୍ଟା ବାର୍ ୱାଟର୍ କଲର୍ରେ ଲେଖିକି ବିଜନେସ୍କୁ ଷ୍ଟାର୍ଟ କରିଥିଲେ। ତ ଷ୍ଟ୍ରଗଲ୍ ତା ଲାଇଫ୍ରେ ବହୁତ ଆସିବ ସାଙ୍ଗମାନେ। ଆପଣମାନେ କିଛି ବି ଯଦି କରିବା ପାଇଁ ପ୍ଲାନିଂ ରଖୁଛନ୍ତି, ତାକୁ ଏକ୍ଜିକ୍ୟୁଟ୍ କରନ୍ତୁ, ଦେଖିବେ ଧୀରେ ଧୀରେ ଆଗକୁ ଯିବେ ଆଉ ସଫଳ ହେଇଯିବେ। ତ ସବୁଥର ଭଳି ଆମ ଚ୍ୟାନେଲରେ ଏଇଥର ମଧ୍ୟ ଆସିକି ଭିଡ଼ିଓ ଦେଖିଥିବାରୁ ଆନ୍ତରିକତାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।